ଏକ ନାହିଁ, ଦୁଇ ନାହିଁ, ଚାରି ନାହିଁ, 399 ଟଙ୍କା। କ'ଣ ହେଇ 399 ଟଙ୍କା? ବ୍ୟସ୍ତ ହେଉଛନ୍ତି କି ସାଙ୍ଗମାନେ? ଧୈର୍ଯ୍ୟ ଧରନ୍ତୁ, ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ବୁଝିପାରିବେ ଏଇ 399 ଟଙ୍କା କ'ଣ ପାଇଁ। ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ମୁଁ ଆଣିଛି ଆପଣଙ୍କ ପାଇଁ ଶାରଦା ସାରିଜ୍। ଶାରଦା ସାରିଜ୍ ଯାହା ସଜାଏ ନାରୀକୁ ସଜାଏ ଦେବୀ ପରି। ଦେବୀ ପରି ଦେଖିପାରୁଛନ୍ତି ନା ମୟୂରର ଚିତ୍ର? ମୟୂର ବର୍ଷା ଆସିଲେ ନାଚ ପରା ଏହି ମୟୂର। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ସୁନ୍ଦର ଶାରଦା ସାରିଜ୍। କ'ଣ ଖୋଲି ସାରିଲିଣି ପେଟିଟିକୁ ନା? ଆପଣମାନେ ଦେଖିପାରିବେ ବିଭିନ୍ନ ରଙ୍ଗର, ଯାହା ଆପଣଙ୍କର ବହୁତ ପ୍ରିୟ ରଙ୍ଗ। ଦେଖିପାରିବେ ଯେଉଁ ରଙ୍ଗଟି ଆପଣଙ୍କ ହୃଦୟକୁ ଯିବ, ତାର ମନକୁ ଯିବ, ଆପଣ ସ୍କ୍ରିନଶଟ୍ ନେଇପାରିବେ। ମୁଁ ଦେଇଥିବା ନମ୍ବରରେ ମୋତେ ମେସେଜ୍ କରି ସ୍କ୍ରିନଶଟ୍ଟିକୁ ପଠାଇ ପାରିବେ। ଅଫଲାଇନ୍ ହେଉ କି ଅନଲାଇନ୍ ହେଉ, ଆପଣ ଆସିକି ମୋ ପାଖରୁ ଏହି ଯେଉଁ 399 ଟଙ୍କାଟି ଲେଖିଛି ସେଇ ଟଙ୍କାରେ ହିଁ ଆପଣ କିଣିପାରିବେ ଏହି ଶାଢ଼ୀଟିକୁ। ତେବେ ଚାଲନ୍ତୁ ଏବେ ସାଙ୍ଗମାନେ ଶାଢ଼ୀଗୁଡ଼ିକୁ ସମ୍ପୂର୍ଣ୍ଣ ଦେଖିନେବା। 1 2 3 ଗଣି ଚାଲନ୍ତୁ। ଏହିପରି ଏହାର ମାନେ କ'ଣ ଜାଣିଛନ୍ତି ସାଙ୍ଗମାନେ? ଗଣିବା ଯେ କେତେ ପିସ୍ ଶାଢ଼ୀ ଗୋଟିଏ ପେଟିରୁ ବାହାରୁଛି, ସିଏ ପୁଣି 399 ଟଙ୍କାରେ। ଆଜିର ଅଫର୍ ପାଇଁ କଲର୍ କିପରି ଅଲଗା ଅଲଗା, ତାହା ସହିତ ଦେଖାଯାଉଛି ସୁନ୍ଦର କ୍ୟାଟଲଗ୍ ଗୁଡ଼ିକୁ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଶାଢ଼ୀର ଡିଜାଇନଟିକୁ ବି ଜାଣିପାରିବେ। ଦେଖନ୍ତୁ ବହୁତ ସାରା କଲର୍। କ'ଣ ଭିଡ଼ିଓ ଭଲ ଲାଗୁଛି ନା? ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଆପଣଙ୍କର ପ୍ରିୟ ସାଙ୍ଗମାନଙ୍କ ସହିତ, ରିଲେଟିଭଙ୍କ ସହିତ ସେୟାର କରିବା ପାଇଁ ଆଦୌ ଭୁଲନ୍ତୁନି। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଶାଢ଼ୀର ଡିଜାଇନକୁ ଦେଖି ନେଇଯିବା, ତାହା ଓପନ୍ କରି ଦେଖିବା। ଓପନ୍ ନ କଲେ ଆପଣ ଶାଢ଼ୀର ଭିତରକୁ କିପରି ଜାଣିବେ ସାଙ୍ଗମାନେ? 1 2 3 ଷ୍ଟାର୍ଟ। ଏବେ ଆମେ ଓପନ୍ କରିବା ଷ୍ଟାର୍ଟ କରିବେ। ପ୍ରଥମେ କ'ଣ ଦେଖିବେ? କ୍ୟାଟଲଗ୍ ଦେଖିବେ ନା? ଦେଖନ୍ତୁ କ୍ୟାଟଲଗ୍। ଆପଣ ଭାବେ ମୁଁ ବେଶୀ ଗପୁଛି। ନା, ବେଶୀ ଗପୁନି। ଆପଣଙ୍କୁ ଶାଢ଼ୀର ଡିଟେଲ୍ସ ଦେଖାଇବାକୁ ଚାହୁଁଛି, ତାହା ଆପଣଙ୍କ ହୃଦୟକୁ ଛୁଇଁବ ନା ଛୁଇଁବନି। ଶାଢ଼ୀକି ଏବେ ମୁଁ ଖୋଲି ନେଇଛି। ଶାଢ଼ୀଟିକି ଦେଖିପାରୁଛନ୍ତି? ବହୁତ ସିମ୍ପଲ୍ ଶାଢ଼ୀ, ବହୁତ ଷ୍ଟ୍ରଙ୍ଗ, କ୍ୱାଲିଟି ଭଲ, କପଡ଼ା ବହୁତ ଭଲ ପଡ଼ିବ। 399 ଟଙ୍କାରେ କେବଳ ହୋଲସେଲ୍ ରେଟ୍ରେ ମୁଁ ଆପଣଙ୍କୁ ଯୋଗାଇ ଦେଉଛି, ଯାହାକି କେବଳ ଶାଢ଼ୀକି ଷ୍ଟ୍ରଙ୍ଗ ଦେଖି, ଶାଢ଼ୀର କ୍ୱାଲିଟି ଦେଖି। କ'ଣ ଦାମ୍ ଆପଣଙ୍କୁ ଅଧିକ ଲାଗୁଛି କି ସାଙ୍ଗମାନେ? ଆଦୌ ନୁହେଁ ସାଙ୍ଗମାନେ। ମୁଁ କେବେ ଚେଷ୍ଟା କରେ ନା ଆପଣମାନଙ୍କ ଠାରୁ ଅଧିକ କ୍ୱାଲିଟିର ଦାମ୍ ରଖିବା ପାଇଁ। ଯାହା କିଣା ଆସୁଛି ମୁଁ ସେଇ ରେଟ୍ ହିଁ ଆପଣମାନଙ୍କୁ ଜଣାଇଛି। ପ୍ରଥମ ପିସ୍ର ଶାଢ଼ୀଟି ଦେଖିପାରିଲେ ନା? କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ଭଲ ଲାଗିଥିଲା ଶାଢ଼ୀଟି। ଦେଖନ୍ତୁ ଏହିପରି ଭାବରେ ମୁଁ 2-4ଟି ଶାଢ଼ୀ କ୍ୟାଟଲଗ୍ ସହିତ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଦ୍ୱିତୀୟ କଲର୍ ଆସିଗଲା କ୍ୟାଟଲଗ୍ ସହିତ। ଆଉ ପିନ୍ଧିଲେ ନା, ଓଃ ୱାଓ, ପୁରା ମାଇଣ୍ଡ ବ୍ଲୋଇଂ, ସୁନ୍ଦର ଲାଗିବେ, ବହୁତ ସୁନ୍ଦର ଲାଗିବେ। ଘରେ ପିନ୍ଧି ପାରିବେ, ମନ୍ଦିର ପିନ୍ଧିକି ଯାଇପାରିବେ, ବଜାରକୁ ବି ପିନ୍ଧିକି ଯାଇପାରିବେ। ଆଉ ଏଇ ଯେଉଁ ଖରା ହେଉଛି ନା, ଖରା ଦିନେ ଗରମ, କେବଳ ତ ସୂତା ଶାଢ଼ୀ ହିଁ ଆପଣଙ୍କ ମନକୁ ଛୁଇଁ ପାରିବ। ମୋର ଯେଉଁ ଆଶା ଅଛି, ଆପଣମାନେ ଏହି କ୍ୱାଲିଟିର ଶାଢ଼ୀ ଦେଖିଲେ ନା ପୁରା ସ୍ମୁଥ୍ ରହିବ, ଶାଢ଼ୀ ବହୁତ ଭଲ ରହିବ, ବହୁତ ଦିନ ଆପଣ ଏହାକୁ ପିନ୍ଧିପାରିବେ। ଆର ବର୍ଷ ଖରା ଦିନକୁ ବି ଥିବ ଏହି ଶାଢ଼ୀ। ସେ ଷ୍ଟ୍ରଙ୍ଗନେସ୍, ସେଇ ମାଇଣ୍ଡକୁ ଷ୍ଟ୍ରଙ୍ଗ ରଖନ୍ତୁ, ମନକୁ ଷ୍ଟ୍ରଙ୍ଗ କରନ୍ତୁ। ନିହାତି ଭାବରେ ଆର ବର୍ଷର ଏଇ ସିଜନକୁ ବି ଏହି ଶାଢ଼ୀ ଥିବ ଆପଣମାନଙ୍କ ସହିତ, ଆପଣମାନଙ୍କ ସାଥ ଦେଉଥିବ ଏହି ଶାଢ଼ୀ। ଥରେ କିଣିକି ଚେଷ୍ଟା କରନ୍ତୁ ଆଉ ବିଶ୍ୱାସ ରଖନ୍ତୁ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବିନା ମୋର ଏଇ ଛୋଟ ଦୋକାନଟି ନା ଆଦୌ ମୁଁ ଷ୍ଟାର୍ଟ କରିପାରିବି ନାହିଁ। ଆଉ ମୋର ଆପଣମାନଙ୍କ ପ୍ରତି ଢେର ସାରା ବିଶ୍ୱାସ ଅଛି। ଏବେ ଦେଖିନେଲେ ନା ମୋର ଏଇ ସାରେ କଲେକ୍ସନ୍ କିପରି ଲାଗୁଛି? ସୁନ୍ଦର ଲାଗୁଛି ନା ଏଇ ଶାଢ଼ୀ ସବୁ? ମୋତେ ତ ବହୁତ ଭଲ ଲାଗୁଛି। ଆଉ ବହୁତ ଭଲ ଲାଗିଛି ବୋଲି ମୋର ସାଙ୍ଗମାନଙ୍କ ପାଇଁ ମୁଁ ନେଇ ଆସିଛି। ମୋ ସାଙ୍ଗମାନେ ପିନ୍ଧିଲେ କେମିତି ସୁନ୍ଦର ଦେଖାଯିବେ, ସେଇ ବିଶ୍ୱାସ ମୋର ସବୁବେଳେ ଅଛି। ମୋ ସାଙ୍ଗ ସୁନ୍ଦର, ମୁଁ ବି ବହୁତ ଭଲ ମନ ରହିବ। ତେବେ ଦେଖନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଆପଣମାନେ ଦେଖିପାରିଲେ, ଆଶା କରୁଛି ହୃଦୟକୁ ନିଶ୍ଚିତ ଭାବରେ ଛୁଇଁଥିବ, ଯାହାକି ରହିଛି 399 ଟଙ୍କା। ଯଦି କିଣିବାକୁ ଚାହୁଁଛନ୍ତି ନିହାତି ଭାବରେ ମେସେଜ୍ କରନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିଦେବା। ଧନ୍ୟବାଦ।